କେମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ। ଆଜି ଭାଇର ଫିଲ୍ମ ପଡ଼ୁଛି ରୁକ୍ମିଣୀ ହଲ୍ ବ୍ରହ୍ମପୁରରେ। ଆଜି ବାବୁସାନ ଭାଇଙ୍କୁ ଇନଭାଇଟ୍ ହେଇଥିଲା, ବ୍ରହ୍ମପୁର ଭାଇ ଏବେ ଆସୁଛନ୍ତି। ତାପରେ ଭାଇର ଫିଲ୍ମ ଦେଖିବାକୁ ବହୁତ ପିଲାମାନେ ଏଠି ଗହଳି ହେଇଛନ୍ତି, କାହିଁକିନା ଆଜି ଦୁଇ ବର୍ଷ ପରେ ଭାଇର ଫିଲ୍ମ ଆଜି ପଡ଼ୁଛି ବ୍ରହ୍ମପୁରରେ। ତାପରେ ବି ଆମର ରୁକ୍ମିଣୀ ହଲ୍ରେ ଦେଖିବ ବହୁତ ଭିଡ଼ ହେଉଛି। ଆଜି ଫାଷ୍ଟ ଭାଇ ଆସୁଛନ୍ତି ଦେଖିବା ପାଇଁ, ଭାଇକୁ 3 ବର୍ଷ ପରେ ଦେଖିବା ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆରେ ଭାଇ ସାଇଡ଼ କର।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛୁ, ଜୟ ଜଗନ୍ନାଥ।